ତ Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ନୂଆ ଓଡ଼ିଶା ସ୍କଲାରସିପ୍ର ସେକେଣ୍ଡ ଫେଜ୍ରେ କେବେ ମିଳିବ ଟଙ୍କା ଏବଂ ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ତ ତାରି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି କି ଯେ ମୁଁ ବାହାରେ ରହି ଭିଡ଼ିଓ କରୁଥିବାରୁ ବହୁତ ସାରା ନଏଜ୍ କ୍ରିଏସନ୍ ହେଉଛି ଏବଂ ଭିଡ଼ିଓକୁ କଟିଂ କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତ ସେଥିପାଇଁ ଆପଣମାନଙ୍କୁ ସରି। ତ ଚାଲନ୍ତୁ ଜାଣିବା ପିଲାମାନଙ୍କର କେଉଁଭଳି ଭାବରେ ଅସୁବିଧା ଅଛି। ତ ସେଇ ଅସୁବିଧା ଥିଲେ ଆପଣମାନେ କ'ଣ କରିବେ? ତ ଫାଷ୍ଟ ଏଠି ଦେଖିପାରୁଥିବେ, ଜଣେ ପିଲାଟି ମେସେଜ୍ କରିଛନ୍ତି କି ଯେ ସାର୍, ମୋର ଫାଷ୍ଟ ଥର ହିଁ ଆକାଉଣ୍ଟ ନମ୍ବର ଭୁଲ ଯୋଗୁଁ ପେମେଣ୍ଟ ଫେଲ୍ଡ ଥିଲା, ବଟ୍ ମୁଁ ରିଆପ୍ଲାଏ କରିଛି ଯେ ମୋ status pending at department for redisbursement ଦେଖାଉଛି, ମନି ଆସିବ କି ନାହିଁ? ତ ଆପଣଙ୍କର ଏଇଭଳି ଯଦି ଷ୍ଟାଟସ୍ ଥିବ, ତ ଆପଣମାନଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ। ତ ଆପଣମାନଙ୍କର ମନି ଆସିଯିବ, ଯାହାକି ସେକେଣ୍ଡ ଫେଜ୍ର ପିଲାମାନଙ୍କର ସହ। ତ ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଜଣେ ପିଲାଟିର ମେସେଜ୍ କରିଛନ୍ତି, ସାର୍, ମୋର 16 ମାର୍ଚ୍ଚରୁ ପେମେଣ୍ଟ ପ୍ରୋସିଡ଼ ଦେଖାଉଛି। ତ ଏଇଭଳି ଭାବରେ ଯେଉଁ ପିଲାମାନଙ୍କର ବହୁତ ଦିନ ଧରି ପେମେଣ୍ଟ ପ୍ରୋସିଡ଼ ଦେଖାଉଛି, ତ ସେମାନଙ୍କର ସେକେଣ୍ଡ ଫେଜ୍ରେ ଆସିବ, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଉ ଜଣେ ଭାଇ ଦେଖନ୍ତୁ, ମେସେଜ୍ କରିଛନ୍ତି କି ଯେ ଏମିତି କ'ଣ ଭାଇ ଭିଡ଼ିଓ କରୁଛ, ଭଲସେ କର। ତ ମୁଁ ଭାଇ ପୂର୍ବରୁ କହିଦେଇଛି କି ଯେ ମୁଁ ବାହାରେ ରହୁଛି, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏସନ୍ ହେଉଛି ଏବଂ ମୁଁ ଷ୍ଟିଲ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ। ତ ନେକ୍ସଟ ଏଠି ଦେଖିପାରୁଥିବେ କି ଯେ ମାର୍ଚ୍ଚ ମାସ ଶେଷରେ ଆସିବ କି? ତ ମାର୍ଚ୍ଚ ମାସ ଶେଷରେ ଆସିବନି, ଯାହାକି ସେକେଣ୍ଡ ଫେଜ୍ ପିଲାମାନଙ୍କର ବହୁତ ସାରା ଭେରିଫିକେସନ୍ କରିସାରିଲା ପରେ, ଯାହାକି ଆପଣମାନେ ଜାଣିଥିବେ ଯେ 25 ତାରିଖର ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଲେଭେଲ୍ ଭେରିଫିକେସନ୍ ଗଲା, ତ କମ୍ ସେ କମ୍ ୱାନ୍ ୱିକ୍ସ ତ ଲାଗିଯିବ। ତ ୱାନ୍ ୱିକ୍ସ ହେଲା ବେଳକୁ ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଆସିବାର ଚାନ୍ସେସ୍ ଅଛି। ତ ଆଉ ଜଣେ ଏଇଠି ଭାଇ ମେସେଜ୍ କରିଛନ୍ତି ଯେ ଭାଇ, ଆମର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିଛି। ତ ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିଛି ମାନେ ଆପଣଙ୍କ କୌଣସି ଉପର ଲେଭେଲକୁ ଭେରିଫିକେସନ୍ ଯାଏ ନାହିଁ। ତ ଉପର ଲେଭେଲକୁ ଯେବେ ଭେରିଫିକେସନ୍ ଯିବ, ଯାହାକି ୱାନ୍ ୱିକ୍ସ କିମ୍ବା 2 ୱିକ୍ସ ପରେ ପରେ ଆପଣଙ୍କର ଆକାଉଣ୍ଟକୁ ଆସିବ ମନି। ତ ଭାଇ, ମୋର ସେକେଣ୍ଡ ଫେଜ୍ରେ ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଏମିତି ଆସୁଛି, ମୋର ପଇସା ଆସିବ କି ନାହିଁ? ତ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଭୁଲ ନାହିଁ, ତ ଆପଣଙ୍କର ଆସିବାର ଚାନ୍ସେସ୍ ବହୁତ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆଉ ଜଣେ ପିଲାଟିର, ଯାହାକି 16 ତାରିଖରୁ ପେମେଣ୍ଟ ପ୍ରୋସିଡ଼ ଦେଖାଉଛି ଯେ ଏଯାଏ ଆସିନାହିଁ। ତ ସେମାନଙ୍କର ସେକେଣ୍ଡ ଫେଜ୍ରେ, ଯାହାକି ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ଆସିବ। ତ ନେକ୍ସଟ ଯେଉଁ ପିଲାମାନଙ୍କର ରିଭର୍ଟ ହୋଇଛି, ଯେ ଏଇଠି ଜଣେ ମେସେଜ୍ କରିଛି, ଭାଇ, ମୋର ରିଭର୍ଟ ହୋଇଯାଇଛି, କଲେଜ ବାଲା କହୁଛନ୍ତି ଜାଣିନାହାନ୍ତି। ତ ସେମାନେ ଜାଣିଶୁଣି ଏଇଭଳି ବହୁତ ସାରା ପିଲାମାନଙ୍କର କରିଦେଉଛନ୍ତି। ତ ଆପଣମାନେ ଯାଇକି ଠିକ୍ଠାକ୍ ଭାବରେ ଯେତେବେଳେ ଆପ୍ଲାଏ କରିଛନ୍ତି, ତ ଆପଣମାନେ ସାମ୍ସ ଡିପାର୍ଟମେଣ୍ଟ ବସିକି ରିକ୍ୱେଷ୍ଟ କରି ମଧ୍ୟ ଆପଣମାନେ ଚାହିଁଲେ ଆପଣଙ୍କର ଫର୍ମଟିକୁ ଦେଖିପାରିବେ। ତ ନେକ୍ସଟ ଏଠି ଦେଖିପାରୁଥିବେ ଯେ ସାର୍, ମୁଁ ଯାଜପୁରରୁ ମୁଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲି କଲେଜ ଥ୍ରୋରେ 12 ଡେଟ୍ ଯାଏ, ଆଉ ଏବେ ପେମେଣ୍ଟ ଡିପାର୍ଟମେଣ୍ଟ ପ୍ରୋସିଡ଼ ଶୋ କରିଛି, ଆଉ ମୋର ଆଧାର କାର୍ଡ଼ ସହ ୟୁକୋ ବ୍ୟାଙ୍କ ଆକାଉଣ୍ଟ। ଯାହାକି ଯଦି ଆପଣମାନଙ୍କର ଆକାଉଣ୍ଟ ଠିକ୍ଠାକ୍ ଥିବ, ତ ଏଇଭଳି ପେମେଣ୍ଟ ପ୍ରୋସିଡ଼ ଦେଖାଉଛି ମାନେ ତ ଆସିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଉ ଜଣେ ପିଲାଟିର ଏଇଠି ଅଛି, ସାର୍, ମୋର ଫାଷ୍ଟ ଫେଜ୍ରେ ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟ ଡିସବର୍ସମେଣ୍ଟ ଶୋ ହେଉଛି, କିନ୍ତୁ ପେମେଣ୍ଟ ହେଉନି। ତ ଆପଣଙ୍କର ଡକୁମେଣ୍ଟରେ କୌଣସି ଭୁଲ ନାହିଁ, ତ ଆପଣ କିଛି ଦିନ ୱେଟ୍ କରିଯାଆନ୍ତୁ, ଯାହାକି ସେକେଣ୍ଡ ଫେଜ୍ର ପିଲାମାନଙ୍କ ସହିତ ଆସିଲେ ଆପଣମାନଙ୍କର ବି ଆସିଯିବ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ତ thanks for watching this video. Jay Jagannath.